ଲାଷ୍ଟ ମାସ୍ଟର୍ ହଉ ହେଲା ଚାଲେ ଚାଲ ଘରକୁ ଯିବା। ହଉ ହେଲା ହଁ ହଉ ହେଲା ଚାଲ ଘରକୁ ଯିବା। ହଁ ଚାଲେ ହଁ ଜିତୁର ତୋର ଜିତେନ୍ଦ୍ର ହଉ ଚାଲେ ତୋର ହଁ ହଁ ଯିବା ଚାଲ ପଳେଇ ଆସୁଛ ଆଡ଼କୁ ଗାଡ଼ି ପେମେଣ୍ଟ କହୁଛ ଯିବା ରୋଲ ରୋଲିଂ ଆକ୍ସନ୍। ନାଇଁ ନାଇଁ ଆସ୍ତେ ସିଏ ଆଗ କହିବ ରଚନା। ହଉ ହେଲା ଚାଲ ଘରକୁ ଯିବା। ହଉ ଚାଲେ ତୋର କହୁଛ ହଁ ପଳେଇ ଆସୁଛ ରୋଲ ରୋଲିଂ ଆକ୍ସନ୍। ବାସ୍ ଯେଉଁଠି ଯାଇଥିଲ ସେଠି ଥାଇ ଯାଇଥିଲ ଯେଉଁଠି ଯାଇଥିଲ ସେଠି ଯା ଚାଲ ଚାଲ ମାଷ୍ଟର ଯିବ କ୍ଲୋଜ୍ ଯିବ ଚାଲ କ୍ଲୋଜ୍ ଖାଲି ନବା ଆଉ ନବାନି କିଛି ଖାଲି କ୍ଲୋଜ୍ ଆଙ୍କର କ୍ଲୋଜ୍ ଆଗ ତ କ୍ଲୋଜ୍ କରୁଛି ହଁ କ୍ଲୋଜ୍ ସେ ସରିଯିବ ହେଲାନି।